ଅଲ୍ ରାଇଟ୍ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍, ମିଠା ମିଠା ଗୀତର ରଙ୍ଗ, ଆଉ ସୋ ଚାଲିଛି ମେଲୋଡି ଅନ୍ ହ୍ୱିଲ୍ସ। କିନ୍ତୁ ଏବେ ସିଙ୍ଗିଂ ସରିଲା, ବଟ୍ ଏବେ ହବ ଡ୍ୟାନ୍ସ। ଆଉ ଡ୍ୟାନ୍ସ କିଏ କରିବ? ମୁଁ କରିବି। ଆଉ ମୁଁ କଲେ ଡ୍ୟାନ୍ସ ଆପଣ ସମସ୍ତେ ଟିଭି ସାମ୍ନାରେ ଉଠିଯିବେ ୟାର। ତେବେ ଜମା ଟିଭି ସାମ୍ନାରେ ଉଠନ୍ତୁ ନାହିଁ, ସେମିତି ତରଙ୍ଗ ମ୍ୟୁଜିକ୍ ଦେଖୁଥାନ୍ତୁ, କାହିଁକିନା ଏବେ ହବ ଗୋଟେ ଜବରଦସ୍ତ ଡ୍ୟାନ୍ସିଂ ପରଫର୍ମାନ୍ସ। ଆଉ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜୟଶ୍ରୀ ଆଣ୍ଡ ରଚନା। ଗିରି ଚିକିରି ଚିକା ମୁଁ ପରା ତୋର ମେଣ୍ଟାଲି ଟୋକା, କିଞ୍ଜା ଗିରି ଚିକିରି ଚିକା ମୁଁ ପରା ତୋର ମେଣ୍ଟାଲି ଟୋକା। ଆପଣ ସମସ୍ତଙ୍କର ଫେଭରାଇଟ୍ ଶୋ ମେଲୋଡି ଅନ୍ ହ୍ୱିଲ୍ସ, ଆଣ୍ଡ ଚାଲିଛି ଡ୍ୟାନ୍ସିଂ ପରଫର୍ମାନ୍ସ ଆଣ୍ଡ ସିଙ୍ଗିଂ ପରଫର୍ମାନ୍ସ, କମେଡି ପରଫର୍ମାନ୍ସ। ଆଣ୍ଡ ଆପଣ ସବୁବେଳେ ସିନେମା ମଧ୍ୟରେ ଏକ୍ସନ୍, ଇମୋସନ୍, ଡ୍ରାମା, ଟ୍ରାଜେଡ଼ି ଦେଖିଥାନ୍ତି, କିନ୍ତୁ ଆଜି ଏହି ମଞ୍ଚରେ ହେବାକୁ ଯାଉଛି ସେମିତି ଗୋଟେ ପରଫର୍ମାନ୍ସ ଯେଉଁଥିରେ ଆପଣ ଦେଖିବେ ସେଥିରୁ କିଛି ଝଲକ। ଏବେ ଆସୁଛନ୍ତି ଆଉ ଜଣେ ସିଙ୍ଗର, ତାଙ୍କ ସୁରିଲା ଅନ୍ଦାଜରେ ଗୀତ ଗାଇକି ଆପଣ ସମସ୍ତଙ୍କୁ ଦେବେ ଏଣ୍ଟରଟେନ୍, ଆଉ ମାହୋଲ ଗୋଟେ କ୍ରିଏଟ୍ କରିବେ ରୋମାଣ୍ଟିକ୍ର। ନା ତାଙ୍କର ଗୋପୀନାଥ ପାଣିଗ୍ରାହୀ। ତେବେ ତାଳି ଜୋରଦାର ଦବା, ଗୋପୀନାଥ ପାଣିଗ୍ରାହୀ ଅନ୍ ଷ୍ଟେଜ୍ ପ୍ଲିଜ୍। ଫୁଲେ ଫୁଲେ ଉଡି ବୁଲେ ନୀତି ପ୍ରୀତି ଭରା ଦେଇ ସାରା ମୁଁ ଯେ
ଏକ ପାଗଳ ଭରା ପରିଚୟ ମତେ ମାଗନା Ooh.
ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜିକାଲି ଲୋକମାନେ ନିଜ ପ୍ରଫେସନକୁ ନେଇକି ଯେତିକି ଆକ୍ଟିଭ୍ ରହନ୍ତି ବା ନ ରୁହନ୍ତୁ, କିନ୍ତୁ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ନା ସମସ୍ତେ ଆକ୍ଟିଭ୍ ରହୁଛନ୍ତି ୟାର୍। କାହିଁକିନା ଏବେ ଆମେ ଯେତିକି ଆକ୍ଟିଭେଟ୍ ଅଛୁ ଆଉ ଟିକେ ଅଧିକା ଆକ୍ଟିଭ୍ ହେଇଯିବା, କାହିଁକିନା ଏବେ ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସ ହବାର ଅଛି। ଆଉ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ଶଶାଙ୍କ ଆଣ୍ଡ କାଜଲ, ଗୋଟେ ନୂଆ ଗୀତ, ଫିଲ୍ମ ହିରୋ ନମ୍ବର ୱାନ୍। ଆଉ ଗୀତର ନାଁ ହେଉଛି କାଞ୍ଚି ରେ କାଞ୍ଚି ରେ। ସୋ ଲେଟ୍ସ ହାଭ୍ ଏ ବିଗ୍ ବ୍ୟାଣ୍ଡ ଅନ୍ ଦ ଷ୍ଟେଜ୍। ମତେ ଛୁଇଲା ଛାତି ତଳେ ତୋ ପାଇଁକି ହୁଏ କିଛି କିଛି ରେ କାଞ୍ଚି ରେ କାଞ୍ଚି ରେ ଚାହିଁ ମୁଁ କିଛି ରେ ସାରା ଜୀବନକୁ ମନ ନେଲା ତତେ ବାଛି ରେ କାଞ୍ଚି ରେ କାଞ୍ଚି ରେ ଚାହିଁ ମୁଁ କିଛି ରେ ସାରା ଜୀବନକୁ ମନ ନେଲା ତତେ ବାଛି ରେ। ସମସ୍ତଙ୍କର ଫେଭରାଇଟ୍ ଶୋ ମେଲୋଡି ଅନ୍ ହ୍ୱିଲ୍ସ ଚାଲିଛି କେବଳ ତରଙ୍ଗ ମ୍ୟୁଜିକ୍ରେ। ସୋ ଷ୍ଟେ ଟ୍ୟୁନ୍ ଟୁ ତରଙ୍ଗ ମ୍ୟୁଜିକ୍, ମିଠା ମିଠା ଗୀତର ରଙ୍ଗ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କୁହନ୍ତୁ, ଆଜିକାଲି ଦୁନିଆରେ ସମସ୍ତଙ୍କର ଟେନସନ୍ ଅଛି,
କାହାକୁ ପ୍ରଫେସନକୁ ନେଇକି ଟେନସନ୍, କାହାକୁ ଫ୍ୟାମିଲି ଟେନସନ୍, ଆଉ କାହାକୁ ଲଭ୍ ପାଇଁ ଟେନସନ୍, କିନ୍ତୁ ଏବେ ସମସ୍ତଙ୍କୁ ଟେନସନ୍ରୁ ମିଳିବ ମୁକ୍ତି, କାହିଁକିନା ଏବେ ହେବ ଏଇ ମେଲୋଡି ଅନ୍ ହ୍ୱିଲ୍ସର ଷ୍ଟେଜ୍ ଉପରେ ଠିଆ ପାଲା, ଆଉ ସମସ୍ତେ ନାଚିବେ, ନାଚିବ ପୁରା ଓଡ଼ିଶା, ଡାକିବି ରାଜେଶ କୁମାର ଆଣ୍ଡ ମୋନାଲିସା, ଗୋଟେ ଜୋରଦାର ତାଳି ଦେଇକି ଅନ୍ ଷ୍ଟେଜ୍ ପ୍ଲିଜ୍। ବସିଥିବେ ତରଙ୍ଗ ମ୍ୟୁଜିକ୍ ଦେଖୁଥିବେ ଆଉ ମେଲୋଡି ଅନ୍ ହ୍ୱିଲ୍ସ ଦେଖୁଥିବେ, ସେମାନେ ବି ନାଚି ଯାଉଥିବେ, ୟାର ପୁରା ଠିଆ ପାଲା ଥିଲା। ଆଣ୍ଡ ଏଇଠି ଯେଉଁ ଅଡିଏନ୍ସରେ ଅଛନ୍ତି ତାଳଚେର ଅଡିଏନ୍ସ, ସେମାନେ ତ ନାଚୁଥିଲେ। ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିବ। ଆପଣ ଦେଖୁଛନ୍ତି ଆପଣ ସମସ୍ତଙ୍କ ଫେଭରାଇଟ୍ ଶୋ ଚାଲିଛି ମେଲୋଡି ଅନ୍ ହ୍ୱିଲ୍ସ, କିନ୍ତୁ ଏବେ ଏଇ ମାହୋଲ ଟିକେ ଅଲଗା ହେଇଯିବ। ଆଉ ଗୋଟେ ଧମାକେଦାର ବବାଲ କମାଲ ବେମିସାଲ ସିଙ୍ଗିଂ ପରଫର୍ମାନ୍ସ, ଆଉ ଯେଉଁ ସିଙ୍ଗିଂ ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ପୁଣି ଥରେ ନାଚି ଉଠିବେ। ଆସୁଛନ୍ତି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଦେବାଶିଷ, ଯିଏ ଆସିଲେ ସାରା ଓଡ଼ିଶାର ଝିଅମାନେ ପାଗଳ ହେଇଯାଆନ୍ତି। ସୋ ୱିଥ୍ ଏ ବିଗ୍ କ୍ଲାପ୍ ଅନ୍ ଷ୍ଟେଜ୍ ଦେବାଶିଷ। ଝୁଟିଆ ପିନ୍ଧି ନହେଲେ ଝୁଟିକି ପଡ଼ୁଛ, ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ, ଝୁଟିଆ ପିନ୍ଧି ନହେଲେ ଝୁଟିକି ପଡ଼ୁଛ। ତମେ ସବୁ ଗଲେ ରୁବଡ଼ିଆ, ପଚାରିଲେ ହବ ଅଡ଼ୁଆ, ଛୋଟ ହେବ କାଟି ଓଡ଼ିଆ, ହିଲ୍ ପିନ୍ଧି ଦିଲ ମୋର ହଲେଇ ଯାଉଛ। ତମେ ବାହାଇଛ ନା ବାଡ଼ୁଆଛ, ତମେ ବାହାଇଛ ନା ବାଡ଼ୁଆଛ। ହଜାର ଝିଅ ତମେ ଟିକେ ନିଆରା, ତମ ପାଇଁ ଲକ୍ଷେ ଟଙ୍କା ଥିବେ ବୋଧେ କୁଆରା, ତମେ ଗଲେ ଆଗେ ଆଗେ
ତମ ବୋଝେ ସହର ତମ ହସ ହସ ନୁହେଁ ମିଠା ମିଠା ଜହର ତମେ ସବୁବେଳେ ଲାଗ ସତର ଜନ ଜନ ପାନ ପତର ଦେହରୁ ଝରୁଛି ମଲିଆ ତର ଜିନ୍ସ ପିନ୍ଧି ଜାନ ମୋର ନବ ତ କହୁଛ ଦାସବାବୁ ବ୍ୟୁଟିଫୁଲ ତମେ ବାହାଇଛ ନା ବାଡ଼ୁଆଛ ତମେ ବାହାଇଛ ନା ବାଡ଼ୁଆଛ ଚଷମାକୁ ଗରା ଗରା ମୁଖୁଡ଼ା ନାଲି ନାଲି ତମ ଓଠ ଗୋଲାପର ପାଖୁଡ଼ା ନୀଳମନ୍ଦ ଆଖି ତମ ଛାତି ଚିରା ଚାହାଣି ଲେଖିଦେଲେ ହେଇଯାଅ ତମେ ଗୋଟେ କାହାଣୀ ଟିକେ ଯାଇ ଟିକେ ରହୁଛ ସବୁବେଳେ ହସି ଦଉଛ ବଢ଼ିଆ ଷ୍ଟାଇଲ ମାରୁଛ ଏ ହାଟ ମୋର ହଟ କରି ନବ ତ କହୁଛ ଦାସବୁ ବ୍ୟୁଟିଫୁଲ ତମେ ବାହାଇଛ ନା ବାଡ଼ୁଆଛ ତମେ ବାହାଇଛ ନା ବାଡ଼ୁଆଛ ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ ଛୁଟିଆ ପିନ୍ଧି ନହେଲେ ଝୁଟିକି ପାଡ଼ୁଛ ତମେ ସବୁ ଏଙ୍ଗେଲରୁ ବଢ଼ିଆ ପଚାରିଲେ ହବ ଅଡ଼ୁଆ ଖଣ୍ଡ ହେବ ଖାଣ୍ଟି ଓଡ଼ିଆ ହିଲ୍ ପିନ୍ଧି ଦିଲ୍ ମୋର ହଲେଇ ଯାଉଛ ଦାସବୁ ବ୍ୟୁଟି ତମେ ବାହାଇଛ ନା ବାଡ଼ୁଆଛ ତମେ ବାହାଇଛ ନା ବାଡ଼ୁଆଛ ତମେ ବାହାଇଛ ନା ବାଡ଼ୁଆଛ ତମେ ବାହାଇଛ ନା ବାଡ଼ୁଆଛ ଦାସବୁ ବ୍ୟୁଟିଫୁଲ।